ତମେ କରିଚାଲ। ମତେ ତମେ ଅଲ୍ the best କହିପାରିବ। ବାପା ମାଙ୍କର ଆଶୀର୍ବାଦ ଅଛି, ପୃଥିବୀରେ କେହି ହରେଇ ପାରିବେନି ଶୁଣ, ମତେ। ଅବିକା ଗୋଟେ ନୂଆ ନାଟକ ଆରମ୍ଭ ବାପା କରିଛ। ମାଙ୍କର ଆଶୀର୍ବାଦ ଅଛି, ଏଇ ଗୋଟେ ପୃଥିବୀରେ କେହି ହରେଇ ପାରିବେନି। ଦେଖିଲ, ସେଇଟା ହେଲା, ହଉନି, ଅବିକା ଶୁଣ, ବାପା ମାଙ୍କୁ ପୁରେଇକି ପୃଥିବୀରେ କେହି ହରେଇ ପାରିବେନି। ବାପା ମା ଲକ୍ଷେ ବର୍ଷ ଆସିଲେ ବି ମତେ ହରେଇ ପାରିବେନି। ତମ ଭଳିଆ ହେଲା, କୋଟି କୋଟି କୁହନି ଅନ୍ଧ ମତେ। ଆସିଲେ ବି ଏ ମିଛକୁ ହଉ, ହଉ, ଯେତେ ହଉ। ସତ କରିବ କରିପାରିବେ। ହଉ। ଯାଅ, ତମର ସରିଲା। ମ୍ୟାଡ଼ାମ, ମୁଁ ମ୍ୟାଡ଼ାମ ମଝିରେ ମଝିରେ ଯେତେବେଳେ ଘରକୁ ଆସିବି, ମୋ ରୁମ୍ ମ୍ୟାଡ଼ାମ ଏଇଟା। ମୁଁ ମ୍ୟାଡ଼ାମ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୋର କୌଣସି ମ୍ୟାଡ଼ାମ, ଭାଇଲେନ୍ସ, କଣ କୌଣସି ଡୋମେଷ୍ଟିକ୍ ଭାଇଲେନ୍ସ ମୋର ନାହିଁ। ମ୍ୟାଡ଼ାମ, କଣ କରିବେ? ମ୍ୟାଡ଼ାମକୁ ଜଣାଉଛି। Will please keep quiet? ମୁଁ ତାଙ୍କ ସାଙ୍ଗରେ କଥା ହେଉଛି ନା। ଏବେ କେସ୍ ଚାଲିଛି ନା? ମ୍ୟାଡ଼ାମ, ତମେ ତ କେସ୍ରେ କେସ୍ ଦେଇଛ ଶୁଣ, ନା? କେସ୍ରେ ତମେ ମୋ ସାଙ୍ଗରେ ରହିବ ବୋଲି କେସ୍ ଦେଇଛ ନା? ତମେ ସବୁବେଳେ ଏମିତି ଚାରି ଜଣ ଲୋକକୁ ଆଣିକି ହଁ। ରହିବ? ଆଉ ତମେ ଭିତରେ ପୁଲିସ ସାଙ୍ଗରେ ରହୁଛ। କାଇଁ ରହିବେନି? ଏ କି କଥା ଦେଖିଲ? ମୁଁ ଚାରି ଜଣ କାହାକୁ ନେଇକି ଆସିଲି ଭିତରକୁ? ସୁଟିଂ କରିବା ପାଇଁ ପୋଲିସକୁ ରଖିବେ, କାହାକୁ ରଖିବେ? ସେ ପିଲା ତମର ଜୋତା ପୋଛିଛନ୍ତି, ସେ ପିଲା ତମକୁ ବ୍ୟାଗ୍ ଧୁଅନ୍ତି, ଆଉ ସେ ପିଲା ତମକୁ ଛତା ଧରିକି ବୁଲନ୍ତି, ତମକୁ ପାଣି ଦିଅନ୍ତି, ଖାଇବାକୁ ଦିଅନ୍ତି। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହେଲା? ସାଙ୍ଗରେ ତମ ସେ ଝିଅମାନଙ୍କ ସାଙ୍ଗେ ତମର କଥା କେତେଟା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବିଷୟରେ ଟିକେ ଗପ ନା। ବାହାରେ ଯାଇକି ଲୋକ କହିଲେଣି, ଛିଛାକର କଲେଣି ତମ ସମ୍ପର୍କ ଯୋଉ ମାସରେ ଅଛି। ଯାଇକି ବୁଲି ବୁଲିକି ଯୋଉ ଗହଣା ବେପାର କରୁଛ ତମେ ବାହାରେ।